ଅସହାୟଙ୍କ ପାଇଁ ରାଜ୍ୟ ସରକାର କରିଛନ୍ତି ଅନେକ ଯୋଜନା। ହେଲେ ମୟୂରଭଞ୍ଜ ଖୁଣ୍ଟା ବ୍ଲକରେ ଏମିତି କିଛି ପରିବାର ଅଛନ୍ତି, ଯେଉଁମାନେ ଆଜି ବି ଦି ଓଳି ଦି ମୁଠା ଖାଇବାକୁ ପାଉନାହାନ୍ତି। ମୁଣ୍ଡ ଗୁଜିବାକୁ ଘର ଖଣ୍ଡିଏ ମଧ୍ୟ ନାହିଁ ସେମାନଙ୍କ ପାଖରେ। ମୌଳିକ ଅଧିକାରରୁ ବଞ୍ଚିତ ଏମାନଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ଦେଖନ୍ତୁ ଏହି ରିପୋର୍ଟ। ଖାଦ୍ୟ, ବାସ ଓ ବସ୍ତ୍ର ମଣିଷର ମୌଳିକ ଅଧିକାର। ଏଥିପାଇଁ ବିଭିନ୍ନ ଯୋଜନା ମଧ୍ୟ କରିଛନ୍ତି ସରକାର। କିନ୍ତୁ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକରେ ଆଜି ବି ଏମିତି କିଛି ଗରିବ ଅସହାୟ ପରିବାର ଅଛନ୍ତି, ଯେଉଁମାନେ ଯନ୍ତ୍ରଣାମୟ ଜୀବନ ଭୋଗୁଛନ୍ତି। ଏ ହେଉଛନ୍ତି ଖୁଣ୍ଟା ବ୍ଲକ ପୁରୁଣାପାଣି ଗାଁର ପାଣୁ ନାୟକ ଏବଂ ତାଙ୍କ ସ୍ତ୍ରୀ ନିଶାମଣି ନାୟକ। ଏହି ବୃଦ୍ଧ ଦମ୍ପତିଙ୍କ ବୟସ 75 ଟପିଲାଣି। ଆଖିକୁ ଦିଶୁନି, କାନକୁ ବି ଭଲ ଶୁଭୁନି। ଚମ ଧୁଳୁଧୁଳୁ ଦେହରେ ଆଉ ଜୁ ନଥିବା ବେଳେ ନିଶାମଣିକୁ ଆଜି ଯାଏ ଭତ୍ତା ମିଳୁନି। କାରଣ ବି ବଡ଼ ଅଜବ। ତାଙ୍କ ଭୋଟର କାର୍ଡରେ ସ୍ୱାମୀଙ୍କ ନାଁ ବଦଳରେ ଶ୍ୱଶୁରଙ୍କ ନାଁ ରହିଛି। ହେଲେ ଏହି ଭୁଲ ସଂଶୋଧନ ପାଇଁ ବ୍ଲକଠାରୁ ସ୍ଥାନୀୟ ପ୍ରତିନିଧିଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଭତ୍ତା ଦଉନି ମତେ। କି କହୁଛନ୍ତି? ମୁଇଁ ତ ଯାଇନି, ଛୁଟି ହେଇକି ଯାଇପାରିବି ନାଇଁ। କାହିଁ ଏଇଠି ବସିଛୁ, କୂଅରେ ଗାଧଉଛୁ, ଉଠେଇ ଦେଇକି ଯାଉଛନ୍ ବୋହୂମାନେ। ଯାଇଥିଲି ତ ଭତ୍ତା ନେଖିକି, ଭତ୍ତା ଦେଲାନି। ଭତ୍ତା ପାଇଁ ଯେଉଁ ଆବଶ୍ୟକୀୟ ଫର୍ମ ଅଛି, ତାକୁ ପୂରଣ କରି ଯାହା ଆବଶ୍ୟକୀୟ କାଗଜାତ ଦରକାର ଅଛି, ତାକୁ ତୁରନ୍ତ ଆଣିବେ। ଯଦି କିଛି ତାଙ୍କର ଡକୁମେଣ୍ଟସରେ କିଛି ଭୁଲ ଥିବ, ତ୍ରୁଟି ଥିବ ଏବଂ ତାହା ବିଳମ୍ବ ସାପେକ୍ଷ ହେବ, ତଥାପି ଆମେ ଚେଷ୍ଟା କରିବା, ଦେଖିବା ଯଦି କିଛି ଆମ ସ୍ତରରେ ଯଦି ଆମେ କିଛି ସାର୍ଟିଫିକେଟ୍ ଦେଇ ତାକୁ ହେଇପାରିବ, ଆମେ ତୁରନ୍ତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପଠାଇଦେବୁ ଏବଂ ଆଗାମୀ 15-20 ଦିନ ମଧ୍ୟରେ ତାର ଯେମିତି ଭତ୍ତା ତାଙ୍କୁ ମିଳିପାରିବ, ସେ ବ୍ୟବସ୍ଥା ତୁରନ୍ତ ପଦକ୍ଷେପ ନେବୁ। ସେହି ଖୁଣ୍ଟା ବ୍ଲକ ଡୁକୁରା ବଜାରରେ ରୁହନ୍ତି କନ୍ଦି ପାତ୍ର। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନାହିଁ। ମୁକ କନ୍ଦିଙ୍କ ସାଙ୍ଗରେ 9 ବର୍ଷର ପୁଅ ଶମ୍ଭୁ ବି ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି। ଏତିକିରେ ଏମାନଙ୍କ ଦୁଃଖ ସରିନି। ପେଟକୁ ଦିଓଳି ଦିମୁଠା ଦାନା ବି ମିଳୁନି। ସରକାରୀ ସହାୟତା ତ ଦୂରର କଥା, ଆଜି ଯାଏ କନ୍ଦି ଓ ତାଙ୍କ ପୁଅ ଶମ୍ଭୁର ଆଧାର କାର୍ଡଟିଏ ନାହିଁ। ତେବେ ଦୁଃଖ ଦୁର୍ଦ୍ଦିନରେ ଜୀବନ କାଟୁଥିବା ମା ପୁଅଙ୍କୁ ଖୁବ୍ଶୀଘ୍ର ଥଇଥାନ କରାଯିବ ବୋଲି ବିଡିଓ କହିଛନ୍ତି। ମୋ ମା ଆଉ ମୁଁ ଅକେ ଅକେ ବୁଢ଼ୀ ଗୋଟେ, ସେ ଯେ ଗୋଟେ ପଡ଼ିଆଟା ଅଛି ନା, ସେ ସାଇଡ୍ ଗୋଟେ ଘରଟା ଅଛି, ସେଇଠି ରୁହେ। ସେଠି ଘରେ କାହା କେଠି, ଘର ଭିତରେ ନା ପିଣ୍ଡାରେ? ସେ ସେଇ ଯୋଉ ଗୋଟେ ବାହାରଟା, ସେଇ ବାହାରେ। ବର୍ତ୍ତମାନ ଟେମ୍ପରାରୀ ପାଇଁ ଆମେ ତାଙ୍କର ବୁଝାସୁଝା କରିଦେଉଛୁ, କିନ୍ତୁ ତାଙ୍କୁ ସ୍ଥାୟୀ ଭାବରେ ଆମେ ଚେଷ୍ଟା କରୁଛୁ ତାଙ୍କୁ ବାରିପଦା ସ୍ଥିତ ଓଲ୍ଡ ଏଜ୍ ହୋମ୍କୁ ତାଙ୍କୁ ସେଠି ସ୍ଥାନାନ୍ତରିତ କରିବା ପାଇଁ, ଯଦ୍ୱାରା ସିଏ ଆଉ ତାଙ୍କର ଯେଉଁ ଶିଶୁ ପିଲାଟି ରହିଛି, ସେ ଦୁଇ ଜଣ ଯାକ ସେଠି ଭଲ ଭାବରେ ରହିପାରିବେ ଏବଂ ସେ ପିଲାଟିର ମଧ୍ୟ ପାଠପଢ଼ା ହେଇପାରିବ ଆଗାମୀ ଦିନରେ। ଏମିତି ଆଉ ଜଣେ ଦୁଃଖୀ ଖୁଣ୍ଟା ବ୍ଲକ କୁସୁମଘାଟି ଗାଁର ଦୁଲାରାମ ସୋରେନଙ୍କ ପରିବାର। ଦୁଲାରାମଙ୍କ 7 ବର୍ଷର ପୁଅ ମୁକ, 4 ବର୍ଷର ଝିଅ ଚାଲି ବୁଲି ପାରୁନି, ତାର ମୁଣ୍ଡ ମଧ୍ୟ ଅସ୍ୱାଭାବିକ ଭାବେ ବଢୁଛି। ହେଲେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିନାହିଁ। ସ୍ତ୍ରୀ ଓ ପୁଅ ଝିଅଙ୍କୁ ନେଇ ଭଙ୍ଗା ଚାଳିଆରେ ରହୁଛନ୍ତି ଦୁଲାରାମ। ରାସନ କାର୍ଡରେ ଯାହା ଚାଉଳ ମିଳୁଛି, ସେଥିରେ ପରିବାର ଗୁଜୁରାଣ ମେଣ୍ଟିବା କଷ୍ଟକର। ଇନ୍ଦିରା ଆବାସ ଓ ପିଲାଙ୍କୁ ଦିବ୍ୟାଙ୍ଗ ଭତ୍ତା ପାଇଁ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନି। ଏମିତି ସାର୍, ଏମିତି ଦିନ ସବୁଦିନ ଖଟୁଛି ସାର୍। ଏମିତି 9ଟା ବେଳେ ଯାଉଛି, ରାତି କେବେ ହେଇଯାଉଛି ରାତି ଆସୁ ଆସୁ, ଆଉ କେବେ ନହେଲେ 4ଟା ବେଳକୁ ମୁଁ ଆସୁଛି ସାର୍ କାମରୁ। ବଡ଼ ପୁଅଟା ସାର୍ କନ୍ଦା ହେଉଛି, ସାନ ଝିଅଟା ତା ସାର୍ ଏମିତି ଶୁଇ ଦେଇକରି ରହୁଛି ସିଏ, ଆଉ ହଲଚଲ ବି ନାହିଁ, ସେ ଆପେ ଉଠି ପାରେନି କି କିଛି ନାହିଁ, ସେମିତି ସାର୍ ସବୁ। ନା ସାର୍, ଭତ୍ତା ସାର୍ ଢେର ଥର ପକେଇ ସାରିଲାଣି, ମିଳିନି ସାର୍। ଯାହା କିଛି ସରକାରଙ୍କ ତରଫରୁ ନିୟମ ଅନୁସାରେ ଦିଆଯାଇପାରିବ, ତୁରନ୍ତ ଆମେ ତାର ଦେବାର ପଦକ୍ଷେପ ଗ୍ରହଣ କରିବୁ ଏବଂ ବିଶେଷ କରି ତାଙ୍କର ଭତ୍ତା ସମ୍ବନ୍ଧୀୟ ଯାହା କିଛି ଥିବ, ତାକୁ ଆମେ ନିୟମ ଅନୁସାରେ ତାକୁ ତୁରନ୍ତ ଆମେ ଖୁବ୍ ଶୀଘ୍ର ଦେବାର ବ୍ୟବସ୍ଥା କରିବୁ। ଗରିବ ଓ ଅସହାୟଙ୍କୁ ମୌଳିକ ଅଧିକାର ଯୋଗାଇ ଦେବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଯୋଜନାମାନ ଖଞ୍ଜିଛନ୍ତି। କିନ୍ତୁ ଉଦଳା ଖୁଣ୍ଟା ବ୍ଲକ ଅଞ୍ଚଳର ଏସବୁ ଚିତ୍ର ଦେଖିଲେ ଆମ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।